ମୋ କାନ୍ଦନ୍ତି କୌଶଲ୍ୟା ଦେଇରେ ମୋର ରାମ ଆଜି କାନ୍ଦନ୍ତି କୌଶଲ୍ୟା ଦେଇ କା ବୋଲେ ଗଲୁ ଗିରେ ମୋର ଗୁବଇ କା ବୋଲେ ଗଲୁ ଗିରେ ମୋର ଗୁସା ତୁ କା ପାଶେ ମୋତେ ଦେଇ ମୋର ରାମ ଆଜି କା ପାଶେ ମୋତେ ଦେଇ ମୋ ଖେଳୁଆଡ଼ ରଘୁନାଥରେ ମୋର ରାମ ଆଜି ଖେଳୁଆଡ଼ ରଘୁନାଥ ମୋ ଖରା ବୋଳେ କେନେ ମୋ ପା ଚାଲିବୁ ବାଟ ତୁ କ୍ଷୀଣ ଦରି ସହିତରେ ମୋର ରାମ ଆଜି କ୍ଷୀଣ ଦରି ସହିତ ମୋ ଗର୍ଭେ ଧରି ଦଶ ମାସରେ ମୋର ରାମ ଆଉ ଗର୍ଭେ ଧରି ଦଶ ମାସ ଗୁଣବନ୍ତ ପୁଅ ଗିରେ ନାହିଁ ମୋ ପାଶ ଆଜି ଛାଡ଼ିଗଲେ ଦଶରଥରେ ମୋର ରାମ ଆଜି ଛାଡ଼ିଗଲେ ଦଶରଥ ମୋ ଘଟଣା ବାଳ ତ ନଈ ମୋର ରାମ ଆଉ ଘଟଣା ବାଳ ତ ନଈ ଓପା ସଙ୍ଗତରେ ନେଲୁ ଗିରେ ଭାରି ଯା ଭାଇ ତୁ ଘୋର ବନେ ଥିବୁ ରହିରେ ମୋର ରାମ ଆଜି ଘୋର ବନେ ଥିବୁ ରହି ମୋ ଉଇଁଚି ଚନ୍ଦ୍ର ଦେଶନ ମୋର ରାମ ଆଉ ଉଇଁଚି ଚନ୍ଦ୍ର ଦେଶନ ମୋ ନିର୍ମଳ ବଦନ ଗିରେ ଅତି ଶୋଭନ ତୋତେ କାମ ଦେବ ନୁହେଁ ସମରେ ମୋର ରାମ ଆଜି କାମ ଦେବ ନୁହେଁ ସମ ମୋ ଚରଣ ଦୁଇ ଭୂଷାଳରେ ମୋର ରାମ ଆଉ ଚରଣ ଦୁଇ ଭୂଷାଳ ମୋ ଚାଲୁଥିବୁ ବାଟ ଗିରେ ଅତି ଚଞ୍ଚଳ ତୋ ଚାହାଣି ଗେଡ଼ିଆ ସୁନ୍ଦର ମୋର ରାମ ଆଜି ଚାହାଣି ଗେଡ଼ିଆ ସୁନ୍ଦର ମୋ ଛତ୍ରୀବର ରଘୁନାଥରେ ମୋର ରାମ ଆଜି ଛତ୍ରୀବର ରଘୁନାଥ ଆଉ ଛାର ତିରି ବୋଲେ ଗିରେ ମନକୁ ଗତ ମୋତେ ଛାଡ଼ିଗଲେ ଦଶରଥରେ ମୋର ରାମ ଆଜି ଛାଡ଼ିଗଲେ ଦଶରଥ ଘୋର ବନେ ଯାଉ ଯାଉ ଆଜି ଖରାପ ଶବ୍ଦ ଗିରେ ଶୁଣି ମୋ ବୋଉ ମୋ ଝୁରି ମରୁଥିବ ବୋଉରେ ମୋର ରାମ ଆଉ ଝୁରି ମରୁଥିବ ବୋଉ ମୁଁ ବା ନିୟମ କରି କହୁଛି ରେ ମୋର ରାମ ଆଜି ନିୟମ କରି କହୁଛି ନିୟମ କରି କହୁଛି ମୋର ରାମ ମୁଁ ନିୟମ କରି କହୁଛି ନ ପାରିବି ରାମ ଗିରେ ତୋତେ ମରୁଛି ମୋ ପ୍ରାଣ ନ ଯାଇ ରହିଛି ରେ ମୋର ରାମ ଆଉ ଜୀବନ ଯାଇ ରହିଛି ମୋ ଟିକା ଦେଇଥିଲେ ପିତାରେ ମୋର ରାମ ଆଜି ଟିକା ଦେଇଥିଲେ ପିତା ମୋ ଟୋପ କଳାଇ ଲାଗିରେ କହିକେ ମାତା ମୋ ଟାକି ରହିଛି ବିଧାତାରେ ମୋର ରାମ ଆଉ ଟାକି ରହିଛି ବିଧାତା ମୋ ଠାକୁର ପଣକୁ ଗିରେ ରାମ ଶୋଭନ ଆଉ ଠାକୁର ପଣକୁ ହେଲେ ରାମ ଶୋଭନ ମୋ ଟିକେ ବୁଦ୍ଧି ହେଲା ବାମରେ ମୋର ରାମ ତୋତେ ଟିକେ ବୁଦ୍ଧି ହେଲା ବାମ ହେଲା ହେଲା।